ଏହା ତୁମ ପାଇଁ। ଏହାକୁ ଆମେ ଇଂରାଜୀରେ କହିବା ଦିସ୍ ଇଜ୍ ଫର୍ ୟୁ। ଦିସ୍ ଇଜ୍ ଫର୍ ୟୁ। ଆମେ ଆପଣଙ୍କୁ ମନେ ପକାଇବୁ। ଏହାକୁ ଆମେ ଇଂରାଜୀରେ କହିବା ୱି ୱିଲ୍ ମିସ୍ ୟୁ। ୱି ୱିଲ୍ ମିସ୍ ୟୁ। ତୁମେ କେଉଁଠି ଅଛ? ଏହାକୁ ଆମେ ଇଂରାଜୀରେ କହିବା ହ୍ୱେର୍ ଆର୍ ୟୁ। ହ୍ୱେର୍ ଆର୍ ୟୁ। ମୁଁ ଅଫିସରେ ଅଛି। ଏହାକୁ ଆମେ ଇଂରାଜୀରେ କହିବା ଆଇ ଆମ୍ ଏଟ୍ ଅଫିସ୍। ଆଇ ଆମ୍ ଏଟ୍ ଅଫିସ୍। ମୋ ପାଇଁ ଅପେକ୍ଷା କର। ଏହାକୁ ଆମେ ଇଂରାଜୀରେ କହିବା ୱେଟ୍ ଫର୍ ମି। ୱେଟ୍ ଫର୍ ମି। ମୁଁ ଘରକୁ ଯାଉଛି। ଏହାକୁ ଆମେ ଇଂରାଜୀରେ କହିବା ଆଇ ଆମ୍ ଗୋଇଂ ଟୁ ହୋମ୍। ଆଇ ଆମ୍ ଗୋଇଂ ଟୁ ହୋମ୍। କାହାକୁ ଜଣେ ପଠାଅ। ସେଣ୍ଡ ସମୱାନ୍। ଏହାକୁ ଆମେ ଇଂରାଜୀ କ'ଣ କହୁ? ସେଣ୍ଡ ସମୱାନ୍। 2 ମିନିଟ୍ ଅପେକ୍ଷା କର। ଏହାକୁ ଆମେ ଇଂରାଜୀରେ କହିବା ୱେଟ୍ ଫର୍ 2 ମିନିଟ୍ସ। ୱେଟ୍ ଫର୍ 2 ମିନିଟ୍ସ। ମୁଁ ତୁମ କଥାରେ ଏକମତ। ଏହାକୁ ଆମେ ଇଂରାଜୀରେ କହିବା ଆଇ ଏଗ୍ରି ୱିଥ୍ ୟୁ। ଆଇ ଏଗ୍ରି ୱିଥ୍ ୟୁ। ଏହା ମୋ ପାଇଁ। ଏହାକୁ ଆମେ ଇଂରାଜୀରେ କହିବା ଦିସ୍ ଇଜ୍ ଫର୍ ମି। ଦିସ୍ ଇଜ୍ ଫର୍ ମି। ଏହା ତୁମର ନୁହେଁ। ଏହାକୁ ଆମେ ଇଂରାଜୀରେ କହିବା ଇଟ୍ ଇଜ୍ ନଟ୍ ୟୋର୍। ଇଟ୍ ଇଜ୍ ନଟ୍ ୟୋର୍। କାହା ପାଇଁ? ଏହାକୁ ଆମେ ଇଂରାଜୀରେ କହିବା ଫର୍ ହୋମ୍। ଫର୍ ହୋମ୍। ମୁଁ ତୁମ ଉପରେ ରାଗିଛି। ଏହାକୁ ଆମେ ଇଂରାଜୀରେ କହିବା ଆଇ ଆମ୍ ଏଙ୍ଗ୍ରି ୱିଥ୍ ୟୁ। ଆଇ ଆମ୍ ଏଙ୍ଗ୍ରି ୱିଥ୍ ୟୁ। ମୁଁ ଏଠାରେ ଅଛି। ଏହାକୁ ଆମେ ଇଂରାଜୀରେ କହିବା ଆଇ ଆମ୍ ହିୟର୍। ଆଇ ଆମ୍ ହିୟର୍। ମୁଁ ଠିକ୍ ଅଛି। ଏହାକୁ ଆମେ ଇଂରାଜୀରେ କହିବା ଆଇ ଆମ୍ ଓକେ। ଆଇ ଆମ୍ ଓକେ। ମୁଁ ତୁମ ପାଖରେ ଅଛି। ଏହାକୁ ଆମେ ଇଂରାଜୀରେ କହିବା ଆଇ ଆମ୍ ନିୟର୍ ୟୁ। ଆଇ ଆମ୍ ନିୟର୍ ୟୁ। ଏଠାରେ କେହି ନାହାନ୍ତି। ଏହାକୁ ଆମେ ଇଂରାଜୀରେ କହିବା ନୋବଡ଼ି ଇଜ୍ ହିୟର୍। ନୋବଡ଼ି ଇଜ୍ ହିୟର୍। ମୋତେ ପଚାର ନାହିଁ। ଏହାକୁ ଆମେ ଇଂରାଜୀରେ କହିବା ଡୋଣ୍ଟ ଆସ୍କ ମି। ଡୋଣ୍ଟ ଆସ୍କ ମି। ମୁଁ ଯାଉଛି। ଏହାକୁ ଆମେ ଇଂରାଜୀରେ କହିବା ଆଇ ଆମ୍ ଗୋଇଂ। ଆଇ ଆମ୍ ଗୋଇଂ। ମୁଁ ଆସୁଛି। ଏହାକୁ ଆମେ ଇଂରାଜୀରେ କହିବା ଆଇ ଆମ୍ କମିଂ। ଆଇ ଆମ୍ କମିଂ। ସେ ମୋତେ କହିଲେ। ଏହାକୁ ଆମେ ଇଂରାଜୀରେ କହିବା ହି ସେଡ୍ ମି। ହି ସେଡ୍ ମି। ମୋ ବାପା ଜଣେ ଚାଷୀ। ଏହାକୁ ଆମେ ଇଂରାଜୀରେ କହିବା ମାଇ ଫାଦର୍ ଇଜ୍ ଏ ଫାର୍ମର୍। ମାଇ ଫାଦର୍ ଇଜ୍ ଏ ଫାର୍ମର୍। ମୁଁ ତୁମକୁ କହିଥିଲି। ଏହାକୁ ଆମେ ଇଂରାଜୀରେ କହିବା ଆଇ ଟୋଲ୍ଡ ୟୁ। ଆଇ ଟୋଲ୍ଡ ୟୁ। ତୁମ ବାପା କ'ଣ କରନ୍ତି? ଏହାକୁ ଆମେ ଇଂରାଜୀରେ କହିବା ହ୍ୱାଟ୍ ଡଜ୍ ୟୋର୍ ଫାଦର୍ ଡୁ। ହ୍ୱାଟ୍ ଡଜ୍ ୟୋର୍ ଫାଦର୍ ଡୁ। ମୋ ବାପା ଜଣେ ଶିକ୍ଷକ। ଏହାକୁ ଆମେ ଇଂରାଜୀରେ କହିବା ମାଇ ଫାଦର୍ ଇଜ୍ ଏ ଟିଚର୍। ମାଇ ଫାଦର୍ ଇଜ୍ ଏ ଟିଚର୍। ମୁଁ ପଢ଼ୁଅଛି। ଏହାକୁ ଆମେ ଇଂରାଜୀରେ କହିବା ଆଇ ଆମ୍ ରିଡ଼ିଂ। ଆଇ ଆମ୍ ରିଡ଼ିଂ। ମୋତେ ଯିବାକୁ ହେବ। ଏହାକୁ ଆମେ ଇଂରାଜୀରେ କହିବା ଆଇ ହ୍ୟାଭ୍ ଟୁ ଗୋ। ଆଇ ହ୍ୟାଭ୍ ଟୁ ଗୋ। ମୁଁ ଏବେ ଆସୁଛି। ଏହାକୁ ଆମେ ଇଂରାଜୀରେ କହିବା ଆଇ ଆମ୍ ଜଷ୍ଟ କମିଂ। ଆଇ ଆମ୍ ଜଷ୍ଟ କମିଂ। ତୁମେ ଭଲ କରିଛ। ଏହାକୁ ଆମେ ଇଂରାଜୀରେ କହିବା ୟୁ ଡିଡ୍ ଭେରି ୱେଲ୍। ୟୁ ଡିଡ୍ ଭେରି ୱେଲ୍। ମୁଁ ଏହାକୁ ପାଇଲି। ଏହାକୁ ଆମେ ଇଂରାଜୀରେ କହିବା ଆଇ ଫାଇଣ୍ଡ ଇଟ୍। ଆଇ ଫାଇଣ୍ଡ ଇଟ୍। ନିଜ କାମରେ ମନ ଦିଅନ୍ତୁ। ଏହାକୁ ଆମେ ଇଂରାଜୀରେ କହିବା ମାଇଣ୍ଡ ୟୋର୍ ଓନ୍ ବିଜନେସ୍। ମାଇଣ୍ଡ ୟୋର୍ ଓନ୍ ବିଜନେସ୍। ମୋର ଗୋଟିଏ କଲମ ଅଛି। ଏହାକୁ ଆମେ ଇଂରାଜୀରେ କହିବା
I have a pen. I have a pen. ସେ ମୋର ଭଉଣୀ। ଏହାକୁ ଆମେ ଇଂରାଜୀରେ କହିବା ସି ଇଜ୍ ମାଇ ସିଷ୍ଟର। ସି ଇଜ୍ ମାଇ ସିଷ୍ଟର। ମୁଁ ତାଙ୍କୁ ଭଲ ପାଏ। ଏହାକୁ ଆମେ ଇଂରାଜୀରେ କହିବା ଆଇ ଲଭ୍ ହାର୍ ଅର୍ ହିଜ୍। ଆଇ ଲଭ୍ ହାର୍ ଅର୍ ହିଜ୍। ମୁଁ ମଧ୍ୟ ତୁମକୁ ଭଲ ପାଏ। ଏହାକୁ ଆମେ ଇଂରାଜୀରେ କହିବା ଆଇ ଅଲସୋ ଲଭ୍ ୟୁ। ଆଇ ଅଲସୋ ଲଭ୍ ୟୁ। ମୁଁ ବହୁତ ଖୁସି। ଏହାକୁ ଆମେ ଇଂରାଜୀରେ କହିବା ଆଇ ଆମ୍ ଭେରି ହ୍ୟାପି। ଆଇ ଆମ୍ ଭେରି ହ୍ୟାପି। ମୁଁ ଦେଖିଲି। ଏହାକୁ ଆମେ ଇଂରାଜୀରେ କହିବା ଆଇ ସ। ଆଇ ସ। Thanks for watching. Please subscribe our channel.